ଆପଣଙ୍କୁ ମୁଁ କହିଥିଲି ହ୍ୟାପି ହୋଲି ଅଛି ନା, ଆଜି ହ୍ୟାପି ହୋଲିଟା ଅଛି, ହ୍ୟାପି ହୋଲି ସମସ୍ତଙ୍କୁ। ବୁଲନ ହ୍ୟାପି ହୋଲି କହିଦେ ବାବା, କହ ହ୍ୟାପି ହୋଲି, ହ୍ୟାପି ହୋଲି। ଏ ଭଲି କି ଅନେଇ କହ, କ'ଣ କଲ ଏମିତି ହ୍ୟାପି ହୋଲି ଟି କହ। ବୁଲେନ କହ, ବୁଲେନ ସେଠି ମୋର ବେଲୁନ ଷ୍ଟାର୍ଟ କରିଦେଇଛି। ବୁଲିଆ ପିଚକାରୀ ମାରିବ, ବୋଲ ପିଚକାରୀ। ମୁଁ ସେଠି ବେଲୁନ ଗୁଡ଼ା ପାଣି ଭରିକି ଇଏ କରିଛି, ଦେଖନ୍ତୁ ଆପଣ। ମୁଁ ଖାଇଛି, ମୁଁ କହିଲି ଗାଧୋଇକି ଟିକେ ପୂଜା କରିଦିଏ, ତାପରେ କଣ କହିଲେ ଖାଇସାରି ଆଉ ତାପରେ ଖାଇବି, ତାପରେ ଖେଳିବି। କୁଆଡେ ଗଲା ତାକୁ ଡାକ, ହ୍ୟାପି ହୋଲି ଅନ୍ ସିଗ୍ରେଟ। ଝୁମାର କଣ ଅଣ୍ଡା ଫାଟିଛି ତା ମୁଣ୍ଡରେ? ଇଏ କୁଆଡେ ଗଲା, କଣ ଟା ନା ଲୋକେଶ ନା ରହ, ମୁଁ କାମ ଶେଷରେ। ହ୍ୟାପି ହୋଲି କୁହ, ହ୍ୟାପି ହୋଲି। ତାକୁ ଟିକେ ସେ ବ୍ଲୁ କଲର୍ ଟିକେ ଗୋଳେଇ ଦିଅ, ଚାଲି ଆସୁଛି ଖାଲି ମୋରି ପାଖକୁ ବୁଲି ପାରିବି। ରହରେ